ଆପଣ କ'ଣ ଜାଣିଛନ୍ତି କି ଏହି ଯୋଜନାରେ ଗର୍ଭବତୀ ମହିଳାଙ୍କୁ ମିଳୁଛି 6,000 ଟଙ୍କା? ଏବେ ହିଁ କରନ୍ତୁ ଆବେଦନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁଧାର ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି। ଏଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ମହିଳା ଗର୍ଭବତୀ ଅଛନ୍ତି, ତେବେ ଏହି ଯୋଜନାର ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ଆସନ୍ତୁ ଜାଣିବା ଏହି ଯୋଜନା କ'ଣ, କାହାକୁ ଏହାର ଲାଭ ମିଳିବ ଏବଂ ଏଥିପାଇଁ କିପରି ଆବେଦନ କରିପାରିବେ। କ'ଣ ଏହି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା? ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ହେଉଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଏକ ସରକାରୀ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଏବଂ ଶିଶୁର ଜନ୍ମ ସମୟରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ତେବେ କେତେ ଟଙ୍କାର ସହାୟତା ମିଳେ? ପ୍ରଥମ ସନ୍ତାନର ଜନ୍ମ ସମୟରେ 5,000 ଟଙ୍କାର ସହାୟତା ପ୍ରଦାନ କରାଯାଏ। ଏହି ରାଶି 2ଟି କିସ୍ତିରେ ମିଳିଥାଏ। ପ୍ରଥମ କିସ୍ତି, ଏଥିପାଇଁ ଗର୍ଭାବସ୍ଥାର ପଞ୍ଜୀକରଣ କରିବା ଜରୁରୀ। ଶେଷ ମାସିକ ଋତୁସ୍ରାବ ତାରିଖରୁ 6 ମାସ ମଧ୍ୟରେ ଅତି କମ୍ରେ ଗୋଟିଏ ପ୍ରସବ ପୂର୍ବ ଯାଞ୍ଚ କରାଇବାକୁ ହେବ। ଏହି ଯାଞ୍ଚ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବା ଆବଶ୍ୟକ। ଯାଞ୍ଚ ପରେ 3,000 ଟଙ୍କାର ପ୍ରଥମ କିସ୍ତି ମିଳିଥାଏ। ତେବେ ଦ୍ୱିତୀୟ କିସ୍ତି, ଶିଶୁର ଜନ୍ମ ପଞ୍ଜୀକରଣ କରିବା ଏବଂ ଜନ୍ମର 14 ସପ୍ତାହ ମଧ୍ୟରେ ସମସ୍ତ ଜରୁରୀ ଟିକାକରଣ କରାଇବା ପରେ 2,000 ଟଙ୍କାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଏ। ଏହା ବ୍ୟତୀତ ଯଦି ମହିଳାଙ୍କ ପ୍ରସବ କୌଣସି ସରକାରୀ ହସ୍ପିଟାଲ କିମ୍ବା ପଞ୍ଜୀକୃତ ବେସରକାରୀ ନର୍ସିଂ ହୋମ୍ରେ ହୁଏ, ତେବେ ଜନନୀ ସୁରକ୍ଷା ଯୋଜନା ଅଧୀନରେ ମିଳୁଥିବା ରାଶି ମଧ୍ୟ ମିଳିଥାଏ। ଏହିପରି ଭାବେ ମୋଟ ଲାଭ ପ୍ରାୟ 6,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତେବେ ଦ୍ୱିତୀୟ ସନ୍ତାନ ଉପରେ କ'ଣ ଲାଭ ମିଳିବ? ଯଦି ଦ୍ୱିତୀୟ ସନ୍ତାନଟି ଏକ କନ୍ୟା ସନ୍ତାନ ହୋଇଥାଏ, ତେବେ ମହିଳାଙ୍କୁ 6,000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। କେଉଁ ମହିଳାମାନେ ଏହି ଯୋଜନାର ଲାଭ ନେଇପାରିବେ? ଯୋଜନାର ଲାଭ ପାଇବା ପାଇଁ ମହିଳାଙ୍କ ବୟସ ଅତି କମ୍ରେ 19 ବର୍ଷ ହୋଇଥିବା ଆବଶ୍ୟକ। ଏଥିସହିତ ସେ ଗର୍ଭବତୀ ହୋଇଥିବେ ଏବଂ ଗର୍ଭାବସ୍ଥା କାରଣରୁ ତାଙ୍କର ଆୟ ବା ମଜୁରୀରେ କ୍ଷତି ହେଉଥିବ। ଏହି ଶ୍ରେଣୀର ମହିଳାମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ମହିଳା, 40% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ ମହିଳା, ବିପିଏଲ୍ ରାସନ କାର୍ଡଧାରୀ, ଇ-ଶ୍ରମ କାର୍ଡଧାରୀ ମହିଳା, ପିଏମ୍ କିଷାନ ସମ୍ମାନ ନିଧି ସହିତ ଜଡ଼ିତ ଥିବା ମହିଳା ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ମନରେଗା ଜବ୍ କାର୍ଡଧାରୀ ମହିଳା, ଯେଉଁମାନଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା, ଆଶା କର୍ମୀ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାସନ କାର୍ଡଧାରୀ ମହିଳା। ତେବେ ଏଥିରେ କେଉଁମାନଙ୍କୁ ଏହି ଲାଭ ମିଳିବ ନାହିଁ? ଯେଉଁ ମହିଳାମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ସଂସ୍ଥାରେ ନିୟମିତ ଚାକିରି କରୁଛନ୍ତି ଏବଂ ପୂର୍ବରୁ ଅନ୍ୟ କୌଣସି ମାତୃତ୍ୱ ସୁବିଧା ପାଉଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ କିପରି କରିପାରିବେ ଅନଲାଇନରେ ଆବେଦନ? ଏହି ଯୋଜନା ପାଇଁ ଆବେଦନ କରିବା ଅତି ସହଜ। ପ୍ରଥମେ PMMVYର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠାରେ ସିଟିଜେନ୍ ଲଗ୍ଇନ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବର ଦେଇ OTP ମାଧ୍ୟମରେ ଯାଞ୍ଚ କରନ୍ତୁ। ନାମ, ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଅନ୍ୟାନ୍ୟ ସୂଚନା ପୂରଣ କରି ନିଜର ଆକାଉଣ୍ଟ ପ୍ରସ୍ତୁତ କରନ୍ତୁ। ଲଗ୍ଇନ୍ କରିବା ପରେ ବେନିଫିସିଆରୀ ରେଜିଷ୍ଟ୍ରେସନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ମଗାଯାଇଥିବା ସମସ୍ତ ବ୍ୟକ୍ତିଗତ ସୂଚନା ଦିଅନ୍ତୁ। ପ୍ରଥମ କିମ୍ବା ଦ୍ୱିତୀୟ ସନ୍ତାନ ଯାହା ବି ଲାଗୁ ହେଉଛି ତାହା ଚୟନ କରି ଫର୍ମ ସମ୍ପୂର୍ଣ୍ଣ ପୂରଣ କରିବା ପରେ ସବମିଟ୍ କରନ୍ତୁ। ତେବେ ଆବେଦନ ପାଇଁ ଜରୁରୀ ଦସ୍ତାବିଜ କ'ଣ ଅଟେ ଆସନ୍ତୁ ଜାଣିବା। ଆବେଦନ ସମୟରେ ଏହିସବୁ ଦସ୍ତାବିଜ ଆବଶ୍ୟକ ହୋଇପାରେ, ଯେପରିକି ଆଧାର କାର୍ଡ, ଆଧାର ସହ ସଂଯୁକ୍ତ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ବିବରଣୀ, ଯୋଗ୍ୟତା ପ୍ରମାଣପତ୍ର, MCP ଯଥା RCHI କାର୍ଡ, ଗର୍ଭାବସ୍ଥା ସମ୍ବନ୍ଧୀୟ ସୂଚନା ଯଥା LMP ଏବଂ NSC ତାରିଖ, ଶିଶୁର ଜନ୍ମ ପ୍ରମାଣପତ୍ର, ଶିଶୁର ଟିକାକରଣ କାର୍ଡ, ରାସନ କାର୍ଡ, ଇ-ଶ୍ରମ କାର୍ଡ କିମ୍ବା ମନରେଗା ଜବ୍ କାର୍ଡ। ଏହା ବ୍ୟତୀତ ଏକ ସକ୍ରିୟ ମୋବାଇଲ ନମ୍ବର ଦେବା ମଧ୍ୟ ଜରୁରୀ, ଯାହାଦ୍ୱାରା ଆବେଦନ ଏବଂ ଟଙ୍କା ପଠାଯିବା ସମ୍ପର୍କିତ ସମସ୍ତ ସୂଚନା ଆପଣଙ୍କୁ SMS ମାଧ୍ୟମରେ ସମୟ ସମୟରେ ମିଳିପାରିବ ବୋଲି କୁହାଯାଇଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।